ରାଜ୍ୟର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନମୁଗ୍ଧକର। ତେବେ ଏହି ପବିତ୍ର ଧାମରେ ରହିଛି 485 କିଲୋମିଟର ପରିବ୍ୟାପ୍ତ ସୁଦୀର୍ଘ ବେଳାଭୂମି। ତେବେ ଏହି ବେଳାଭୂମି ଯେ କେବଳ ପର୍ଯ୍ୟଟନର ଆକର୍ଷଣୀୟ କେନ୍ଦ୍ରସ୍ଥଳ ତାହା ନୁହେଁ, ଏହା ମଧ୍ୟ ପାଲଟିଛି ବ୍ୟବସାୟର ପେଣ୍ଠସ୍ଥଳୀ। ତେବେ ଦର୍ଶକ ବନ୍ଧୁ, ଶୀତ ଦିନ ହେଉ କିମ୍ବା ଖରାଦିନ, ସନ୍ଧ୍ୟାରେ ଯଦି କିଛି ସମୟ ଆମେ ସମୁଦ୍ରକୂଳରେ ଅତିବାହିତ କରୁ, ତାହେଲେ ମନକୁ ମିଳିଥାଏ ବହୁତ ଆନନ୍ଦ। ତେବେ ଚାଲନ୍ତୁ, ନିଜର ଏ ବ୍ୟସ୍ତବହୁଳ ଜୀବନରୁ ଟିକିଏ ବ୍ରେକ୍ ନିଅନ୍ତୁ ଆଉ ସମୁଦ୍ର ବେଳାଭୂମିର ସୁନ୍ଦର ଦୃଶ୍ୟରାଜିକୁ ଉପଭୋଗ କରନ୍ତୁ। ତେବେ ଆସନ୍ତୁ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଶ୍ରୀମନ୍ଦିର ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ପୁରୀର ସୁନ୍ଦର ବେଳାଭୂମି। ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଆପଣମାନେ ଚାଲି ଚାଲି କିମ୍ବା ରିକ୍ସା ଜରିଆରେ ଏହି ସମୁଦ୍ରକୂଳକୁ ଆସି ଏହାର ଦୃଶ୍ୟରାଜିକୁ ଉପଭୋଗ କରିପାରିବେ। ବେଳାଭୂମି କଥା ଉଠିଲେ ମନରେ ପ୍ରଥମେ ଆସେ ପୁରୀ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ସୁଦୀର୍ଘ ବେଳାଭୂମି ଏଠାର ପ୍ରମୁଖ ଆକର୍ଷଣ। ବଙ୍ଗୋପସାଗର ତଟବର୍ତ୍ତୀ ପୁରୀ ସହରରେ ଚକ୍ରତୀର୍ଥ ରୋଡ୍ ଧାରାରେ ରହିଛି ଏହି ସୁନ୍ଦର ବେଳାଭୂମି, ଯାହାର ଅନ୍ୟ ନାମ ଗୋଲ୍ଡେନ୍ ବିଚ୍। କଥାରେ ଅଛି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଏହି ବେଳାଭୂମିରେ ବୁଡ଼ ପକାଇଲେ ପାପ ବିନାଶ ହୁଏ। ସେଇଥିପାଇଁ ତ କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିବା ପ୍ରତିଟି ଶ୍ରଦ୍ଧାଳୁ ଯେମିତି ହେଲେ ବି ସମୁଦ୍ର ପାଣିକୁ ମୁଣ୍ଡରେ ନ ଛିଞ୍ଚି ଫେରି ନଥାନ୍ତି। କେବଳ ସେତିକି ନୁହେଁ, ଏଠାର ଉତ୍ତାଳ ତରଙ୍ଗରେ ଲହଡ଼ି ଭାଙ୍ଗିବା ଓ ଗାଧୋଇବାର ବେଶ ଆନନ୍ଦ ନେଇଥାନ୍ତି ପ୍ରତିଟି ପର୍ଯ୍ୟଟକ। ଏଥିସହିତ ଉଠା ଦୋକାନରୁ କିଣାକିଣି ସହ ସି ଫୁଡ଼୍ର ମଜା ନେବାକୁ ମଧ୍ୟ ଭୁଲନ୍ତି ନାହିଁ। ସନ୍ଧ୍ୟା ସମୟରେ ଚାଲି ଚାଲି ହେଉ କି ଓଟ ପିଠି ଉପରେ ବସି ସମୁଦ୍ରର ଶୀତଳ ପବନକୁ ଉପଭୋଗ କରିବାର ନିଆରା ଅନୁଭୂତି ଆପଣମାନେ କେବଳ ପୁରୀ ବିଚ୍ରେ ହିଁ ପାଇବେ। ସେହିପରି ଏହି ବେଳାଭୂମିର ଅନ୍ୟତମ ଆକର୍ଷଣ ଭାବେ ଦେଖିବାକୁ ପାଇବେ ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଅନନ୍ୟ କୃତି। ଏହାସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିବର୍ଷ ଆୟୋଜିତ ହୋଇଥାଏ ପୁରୀ ବେଳାଭୂମି ମହୋତ୍ସବ, ଯେଉଁଥିରେ ଦେଖିବାକୁ ମିଳେ ଓଡ଼ିଶାର ସଂସ୍କୃତି ଓ ଲୋକକଳାର ଝଲକ। ତେବେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ ଭାରତର ସବୁଠାରୁ ସଫା ସୁତୁରା ବେଳାଭୂମି ବା କ୍ଲିନ୍ ବିଚ୍ ଭାବରେ ପାଇଛି ମାନ୍ୟତା। ମହୋଦଧିତ ଦେଖିଲେ ବର୍ତ୍ତମାନ ଚାଲନ୍ତୁ ଯିବା ଚନ୍ଦ୍ରଭାଗାର ବେଳାଭୂମିକୁ, ଯାହା ପୁରୀ ସହରଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ବେଳାଭୂମି ସର୍ବଦା ପର୍ଯ୍ୟଟନ ଶିଳ୍ପର ଏକ ଆକର୍ଷଣ କେନ୍ଦ୍ରବିନ୍ଦୁ। ସମୁଦ୍ରକୂଳରେ ବସି ଲହଡ଼ି ଗଣିବାର ମଜା ମଧ୍ୟ ବେଶ ନିଆରା। ତେବେ ପ୍ରକୃତି ପ୍ରେମୀଙ୍କ ପାଇଁ ବିକଳ୍ପ ଅନୁଭୂତି ଦେବ ଚନ୍ଦ୍ରଭାଗା। ପୃଥିବୀ ପ୍ରସିଦ୍ଧ ବ୍ଲାକ୍ ପଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ 3 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଭାଗା ବିଚ୍। ଏହି ବେଳାଭୂମିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ବେଶ ଆକର୍ଷକ, ତା ସହ ସ୍ନାନର ମଧ୍ୟ ମଜା ନେଇପାରିବେ। ଏହାସହ ଆଜିକାଲିର ଯୁବପିଢ଼ିଙ୍କୁ ବେଶ ପସନ୍ଦ ଘଞ୍ଚ ଝାଉଁବଣ ମଧ୍ୟରେ ଫଟୋଗ୍ରାଫି ସୁଟ୍, ଏପରିକି ଚନ୍ଦ୍ରଭାଗା ମୁହାଣରେ ଇକୋ ରିଟ୍ରିଟ୍ ଓ ୱାଟର ସ୍ପୋର୍ଟସର ସୁବିଧା ବାରମ୍ବାର ଏହି ସ୍ଥାନକୁ ଟାଣି ଆଣିଥାଏ। ସେହିପରି ଖାସ୍ କରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପ୍ରତିବର୍ଷ ଡିସେମ୍ବର ମାସରେ ଆୟୋଜିତ ହେଉଥିବା ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଦେଖିବାକୁ ମିଳେ ସୁନ୍ଦର ସୁନ୍ଦର ବାଲୁକା କୃତି। ଆପଣ ଜାଣି ରଖନ୍ତୁ, ଏସିଆର ପ୍ରଥମ ବେଳାଭୂମି ଭାବେ ଚନ୍ଦ୍ରଭାଗା ବେଳାଭୂମିକୁ ମିଳିଥିଲା ବ୍ଲୁ ଫ୍ଲାଗ୍ର ପ୍ରମାଣପତ୍ର। ଏଠିକାର ଶାନ୍ତ ଆଉ ପରିଷ୍କାର ବେଳାଭୂମି ସତରେ ଆକର୍ଷଣୀୟ। ଚନ୍ଦ୍ରଭାଗା ବେଳାଭୂମିର ଆନନ୍ଦ ନେବା ସହିତ ଆପଣମାନେ ମେରାଇନ୍ ଡ୍ରାଇଭ୍ରେ ଥିବା ରାମଚଣ୍ଡୀ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ବା ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ବୁଲିପାରିବେ। ଆଉ ତା ଛଡ଼ା ଯଦି ଆପଣ ସି ଫୁଡ଼୍ର ଲଭର୍ ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି ଗୁଡ଼ିଏ ମନଲୋଭା ରେଷ୍ଟୁରାଣ୍ଟ ଆଉ ହୋଟେଲ।